ଦାଦା ଏବେ ଝିଅର କହିଯିବା ପାଇଁ ପୁରା ଲାଗି ପଡ଼ିଛନ୍ତି ଲିଚୁ ସଜାରେ ପୁଅମାନଙ୍କର ଖୁସି ହେଲେ କ'ଣ ସମ୍ବନ୍ଧ କରିବେ ଝିଅମାନଙ୍କ ଦେହ କରିବେନି ସବୁ ଝିଅ ସମାନ ପୁଅ ଝିଅ ସମାନ ଯୋଉ ବର୍ତ୍ତମାନ ହାଇ କରିଦେଲୁ ହଁ ଟିକେ କହିଦେଲୁ ଜୟ ଜଗନ୍ନାଥ ହଁ ଟିକେ ହାତ ଉପରକୁ କରିଦେ ଜୟ ଜଗନ୍ନାଥ ଦେଖି ଲାଜ କରୁଛି ମୁଁ କେମିତି କଣ କାମ ଚାଲିଛି ଝିଅରେ କହିଲା ଯେହେତୁ ସତ୍ୟନାରାୟଣଙ୍କର ପୂଜା ହେବ ବୈଠକ ପୂଜା ହେବ ଆଉ ଦେଖିବେ ବ୍ଲଗ୍ ଆଗକୁ ଦେଖିବେ ଯେଉଁମାନେ ପ୍ରଶ୍ନ କହିଦେଉଛୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଏଜେନ୍ସି ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ସାଙ୍ଗେ ସାଙ୍ଗେ ପାଇଯିବେ ନା ଆର ଆମ୍ବତରଣ ହେଇଯାଇଛି ତା'ପରେ ଲିଚୁ ଲାଗିବ ସନ୍ଧ୍ୟାରେ ଏଇଖିନି ବୈଠକ ପୂଜା ହେବ ସେଇଟାର ବ୍ଲଗ୍ ବି ଆପଣ ଦେଖିବେ ଆଗକୁ ଦେଖିବେ ନିଶ୍ଚୟ କେବେ ସ୍କିପ୍ କରିବେନି ଆଉ ଯାହା ଯାହା ବି ସବୁ ଆଜି କାମ କରାହେବ ସବୁ ଆପଣ ବ୍ଲଗ୍ ମଧ୍ୟ ଦେଖିପାରିବେ ଛୋଟିଆ ଗରିବ ୟୁଟ୍ୟୁବର୍ଟେ ଆପଣମାନଙ୍କ ସପୋର୍ଟ ରହିଲେ ନିଶ୍ଚିନ୍ତ ଆଉ ଯିଏ ମୋର କ୍ୟାମେରା ଧରିଥିଲେ ମୋର ପୁତୁରା ମୋ ଜଗାରୁ ସେ ଆସିଛି ତାଙ୍କର ନବୋଦୟ ସ୍କୁଲ ଛୁଟି ହେଇଛି ତ ସେଥିପାଇଁ ମୋତେ ବି ଟିକେ ହାଲକା କରିଦେଉଛି ଗୋଟେ ଗୋଟେ କାମରେ ଆଉ ଏଇନା କହିବା କଟା ହବ ଦୀପୁ ବାବୁ ଗଲେଣି ହେଠି ଦେଖେଇ ଦିଅ ହେଠି ଧନ ଟିକେ ହାଇ କରିଦିଅ ବର୍ତ୍ତମାନ ସିଏ ଆଳୁ କାଟିକି ଯିବେ ଆଳୁ ଚୋପା ଛଡ଼େଇ କଣ ଚାଳରୁ ସାରୁ କାଟୁଛୁ ଆମ୍ବ କଣ ଦେଖି ଭାଉଜ ଭାଉଜ ମୋର ମାଉସାଶୁ ଦେଖିଦିଅ ଏଇ ସେଇ ଜଣକ କୋଇଲଟା କୋଇଲଟା ତମେ ଖାଅ ଆମ୍ବଟା ଆମକୁ ଦିଅ ଆଉ ଏପଟେ ମା ବସି ଆରେ ହାଇ କଥା ଟିକେ କହିଦେଲୁ ଟିକେ ହାଇ କଥା ଟିକେ ତୁ ଯୋଉ କହିଥିଲୁ କଣ ଟିକେ ଏଇଟା ଆଜି ନାତୁଣୀର ଏକୋଇଶ ପରା ଖାଉନ ନକି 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 ଧାଇଲା ସବୁ କଣ ଥୋଇଦେଲୁ ସଜେଇକି ଚାଲି ଚାଲି ଯା ମୁଁ ଦେଖିବା ହେଇଟି ମଟନ ଚା ଡାଡ଼ି ତୁ କଣ କରୁଛୁ ଏଠି କକେ ଆସି ଆମର ପହଞ୍ଚିଗଲେଣି ମୁରୁଜଗା ପକାଉଛନ୍ତି ଠାକୁର ସତ୍ୟନାରାୟଣ ପୂଜା ହେବ ବୈଠକ ପୂଜା ହେବ ଆପଣମାନେ ସମସ୍ତେ ଜାଣିଛନ୍ତି ଏକୋଇଶିଆ ନାମକରଣ ପୂଜାରେ ଠାକୁରଙ୍କୁ ଆଣନ୍ତି ସବୁ ସତ୍ୟନାରାୟଣ ପୂଜା ଯିଏ ଯିଏ ଅନୁସାରେ ମାନସିକ ଯିଏ କରିଥାନ୍ତି ସେ ପୂଜା କରନ୍ତି ଏଇ ପୂଜା ପାଇଁ ସବୁ ମାନେ ଶ୍ରୀଙ୍କ ବାପାଙ୍କ ଘରକୁ ସବୁ ମାନେ ବାପା ଘରୁ ଆସନ୍ତି ସବୁ ଜିନିଷ ଆସିଥାଏ ଆଉ ମିଠା ଉଖୁଡ଼ା ଏଇସବୁ ଜିନିଷ ବି ଆସିଥାଏ ସାହିରେ ବଣ୍ଟା ହୁଏ ତ ଜନ୍ମଦିନ ପରେ ପରେ ବଣ୍ଟା ହୁଏ କିନ୍ତୁ ଏଇଟା ବଣ୍ଟା ହୁଏ ଶ୍ରୀଙ୍କ ମାନେ ଗାଁ ତରଫରୁ ବଣ୍ଟା ହୁଏ ଘର ତରଫରୁ ସମସ୍ତଙ୍କ ଖୁସି ମନରେ ଦିଆଯାଏ ଆଉ ପୁଅ ଝିଅ କେହି ସମାନ ମାନେ ପାତ୍ର ଅନ୍ତର ନୁହଁ ସମସ୍ତେ ପୁଅ ଯେମିତି ଝିଅ ବି ସେମିତି ଆଜିକାଲି ଦୁନିଆରେ ତ ସମସ୍ତେ ଆସିଛନ୍ତି ପୂଜାରେ ଆପଣ ସବୁ ରେଡ଼ି ବର୍ତ୍ତମାନ ହୋଇଗଲାଣି ସବୁ ଚାଲିଛି ଶେଷ ପଟିଆ ହେବ ଏଥର ପୂଜା ଜୋରଦାର ଚାଲିବ ପୂଜା ପୁଣି ଆଗକୁ ଆଉ ପୂଜାର ମହତ୍ତ୍ୱ କ'ଣ ଏଇ ସତ୍ୟନାରାୟଣ ପୂଜା କରିବାର କାରଣ କ'ଣ ଆପଣ ଏ ବ୍ଲଗ୍କୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଜାଣିପାରିବେ ସତ୍ୟନାରାୟଣର ପୂଜା ବୁଦ୍ଧି ଠାକୁରଙ୍କର ବ୍ରତ ବଡ଼ ମହିମା ଯାହା ଯାହା ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂରନ ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳଂ ଗରୁଡାଧ୍ୱଜ ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ଗରନ୍ତି ସଧବାନିତୁଂ ସକଳ କାର୍ଯ୍ୟ ସୁମାଧବ ଶ୍ରୀମତ ପଙ୍କଜ ବିସ୍ଫର ହରିହର ବାୟୁ ମହେନ୍ଦ୍ର ନଳ
Chandra Bhaskara Vita Pala Vruna Dharmadhi Pala Graha Prajimina Malaku Veda Sura Gana Chintamoni Kushpang Swami Shakti Dharasto Lagnam Kudhara Kurman Kudhe Jile Jarjari Tomar Ganga Patale Dherisha Sankhat Bhani Vina Tambaru Ranakasya Pranabo Gantara Bhaghar Ghari Pala Vakahala Tunda Vedambaru Raga Chavansi Dhani Dete Vadya Gana Suga Sajita Kurvam Tute Mangalam Sri Rama Purushottama Narahari Narayana Rakshaka Sri Nata Karunanidhi Kitipati Yogeshwara Madhava Kansari Tanudantaka Hari Janaka He Pranandipa Kesava Gopinatha Gajendra Makhyanankara Purvam Tute Mangalam Vishnu Bhagida Payam Bharvam Karma Subhaya Swambhavato Adhyam Bharvam Karma Subhaya Swambhavato Sarva Mangali Mangalam Varana Paradya Subha Narayana Namaskritam Sarva Karmani Karyate Abhipatartam Siddhartha Ujita Jaswara Surai Sarva Vighna Vinashaya Kuradhi Patay Namaha Om Namo Ganesha Vighnesha Girija Nandana Prabhu Mama Vighna Vinashaya Kuradhi Patay Namaha Vakratunna Mahakaya Surya Koti Sama Prabhu Nirvighna Guru Me Deva Sarva Karje Sarvada Om Sri Mahana Maharanadi Patay Namaha Bani Hiranagara Bhagdan Namaha गुरुदेव अन्नदाता हे शिक्षा दाता परी तकर आज्ञा को मुए हृदय रे धरे हला पद गोटी मुए करू छी वर्णन दोसन धरिब मोर आहे सभाजन सुघटन बोली एक सुंदर जनगर जुगल नाम रे राजा सातो रानी तार विष्णु भक्त सदा काले भगवत सुणी पुत्र विहुन रे सदा हेउ ताए गुणी दान धर्म गुरु ताए वैष्णव ब्राह्मण ब्राह्मणी दरिद्र न तांती प्रजाए राजे को जणे दिन नारायण मन करिले विचार पुत्र दान देवा ताकु हे दया बही धीर फकीर वेश को धरि प्रवेश होइले राजन देखी प्रणाम करंती पहिले पुत्र पाई राजन तू आहा करियो छु चिंता पुत्र दान देले तोते प्रभु विश्वपिता छोळ पूजा रे श्रीणी करिबु प्रदान राजा कले मानसिक लबिबे नंदन निश्चय मु पूजा देवी करूछि सत्य प्रभुंकर नाम कुहि करिबे विख्यात कल्याण करि फकीर हे अंतर्ध्यान हेले पूजा विधि ब्राह्मण को राजन पूछिले विचित्र गौन कथा सत्य पीर पूजा पुत्र लाभ पाई निजे ओड़ाइब ध्वजा शुणी फकीर जने मत कहते इपरी पूजा द्रव्य से विदेश आणिले पुरोहित कहते पूजार संभार प्रथम रु महाराजा आयोजन कर सुवर्ण आस्थान पुणी सुवर्ण रतिर सुवर्ण अंगुरी घट थी ता संगर क्योंटे द्रव्य सब मिलव गोसाई बुझे कहले पुरोहित हसी दे कुम्भराजे सदानंद सदागर अच्छी आनी पारिब से निश्चय अन्य महाराज अच्छी बोली शुणी सत्य पुर पूजा पाए तुमको कहली जिते ईशान नई कर राजा मंदिर रखिले सदानंद करते जोर भवास पुत्र जन्म कले जाऊ दस मास पुत्र नाम बड़ी तार दिले दयानंद प्रदीप दिन रू बढ़े पूर्ण चंद पुत्र पौत्र प्रपद हुन्छ देही मे गणनायक गणपति आदि घटबुद्ध बापिन्छ भगिन जसले धरे गणपति आदि घटबुद्ध बापिन्छ मुताब दुर्बाद रूप पाङ ओंगा
ମେଳା ଆମର ଷ୍ଟାର୍ଟ ହବ ସନ୍ଧ୍ୟା ପୂଜା ମେଳାରେ ପୁଣି ଗୋଟେ ପୂଜା ମାନେ ଆଜି ଦିନରେ ସକାଳେ ଗୋଟେ ପୂଜା ହେଲା ପୁଣି ସନ୍ଧ୍ୟାରେ ଗୋଟେ ପୂଜା ରାତିରେ ହବ ମେଳା ଭଜନ ମେଳା ହବ ସବୁ ଗାଁ ବୈଠକ ହବ ସେଥିପାଇଁ ପ୍ରସ୍ତୁତି ସବୁ ଚାଲିଛି ଏଠି ପୂଜା ପାଇଁ ସବୁ ମାଳିଘର ଦାଦା ଆମର ଆସିଛନ୍ତି ହେରି ସିଏ ସବୁ ରେଡ଼ି କରିକି ଛୁଆଥୁଇ କରୁଛନ୍ତି ବାପା ବି ସହଯୋଗ କରୁଛନ୍ତି ବୋଉ ଯାହା ଯାହା କହୁଛନ୍ତି ସେ ଅନୁସାରେ ସବୁ ଥୁଆହେଉଛି ଆଉ ବର୍ଷା ବି ଜୋରେ ଆସିଲାଣି ପିଲାମାନେ ସମସ୍ତେ ଭିତରେ ଏତେ ଜୋରେ ବର୍ଷା ଆସିଲାଣି ଲାଇନ୍ କଟିଗଲା ଆଉ ଇନଭର୍ଟର୍ ଥିଲା ବୋଲି କାମ ଦେଲା ଲାଇନ୍ କଟିଲେ ବହୁତ ହଇରାଣ ହେଲା ଲୋକମାନେ ଯାଇ କେହି ଖାଇନାହାନ୍ତି ସାଢ଼େ 9ଟା ହୋଇଗଲାଣି
आउ सेते पई के व्यस्त लागू छी लाइन जल्दी जल्दी पळे आसु त समस्त को काम बने काम जल्दी जल्दी भल भल कर जे Hari bol.
ଆଉ ନେବା ଏଇ ଅନୁଭୂତି।